ପାଣି କ'ଣ ଏକ୍ସପାରି ହୁଏ କି? ପାଣି ବୋତଲରେ ଲେଖାଥାଏ ଏକ୍ସପାରି ଡେଟ୍, କାହିଁକି ଲେଖାଥାଏ ଏମିତି କିଛି? ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ପାଣି ବିନା ବଞ୍ଚିବା କଷ୍ଟକର। ଘର ହେଉ କି ବାହାର, ସବୁଠି ରହିଛି ପାଣିର ଆବଶ୍ୟକତା। ହେଲେ ଏବେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅନ୍ୟ ଦିନ ଅପେକ୍ଷା ଏହି ଦିନରେ ଲୋକମାନେ ପିଅନ୍ତି ଅଧିକ ପାଣି। ହେଲେ ପାଣି ପିଇବା ବେଳେ ଧ୍ୟାନ ରଖିବା ଉଚିତ ଯେ ଆମେ ବିଶୁଦ୍ଧ ପାଣି ପିଉଛେ ନା ନାହିଁ। ବାହାରେ ଥିବା ସମୟରେ ଲୋକମାନେ ବଟଲ ପାଣି ପିଇଥାନ୍ତି, ଯାହା ବହୁତ ଭଲ ବୋଲି ବିବେଚନା କରାଯାଏ। କିନ୍ତୁ ପାଣି ବୋତଲରେ ଏକ୍ସପାରି ଡେଟ୍ ଲେଖାଯାଇଥାଏ। ଏହା ଦେଖି ଆପଣ ଭାବୁଥିବେ ଜଳ ତ କେବେ ବି ଖରାପ ହୁଏନି, ତେବେ ଏମିତି କାହିଁକି ଲେଖାଥାଏ? ଚାଲନ୍ତୁ ସେହି ବିଷୟରେ ଜାଣିବା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପାଣିର ଏକ୍ସପାରି ଡେଟ୍ ନାହିଁ, କିନ୍ତୁ ଜଳ ସଂରକ୍ଷଣ ପାଇଁ ପ୍ଲାଷ୍ଟିକ୍ ବୋତଲର ବ୍ୟବହାର କରାଯାଇଥାଏ, ଆଉ ସେହି ପ୍ଲାଷ୍ଟିକ୍ ବୋତଲରେ ରହିଥାଏ ଏକ୍ସପାରି ଡେଟ୍। ଏହି କାରଣ ପାଇଁ ପାଣି ବୋତଲଗୁଡ଼ିକରେ ଲେଖାଯାଇଥାଏ ଏକ୍ସପାରି ଡେଟ୍। କୁହାଯାଏ ଯେ ଏହି ଡେଟ୍ ଗ୍ରାହକଙ୍କୁ ଜଣାଇଥାଏ ଯେ ପାଣି ବନ୍ଦ ଥିବା ଜିନିଷର ଗୁଣବତ୍ତା ଏବଂ ନିରାପତ୍ତା ଅବଧି କେତେ ଦିନ ରହିଥାଏ। ଲେଖାଯାଇଥିବା ଏକ୍ସପାରି ଡେଟ୍ ପରେ ଜଳର ଗୁଣବତ୍ତା ପ୍ରଭାବିତ ହୋଇପାରେ ଏବଂ ବ୍ୟବହାର ପାଇଁ ନିରାପଦ ହୋଇନପାରେ। ତେଣୁ ସୁରକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଏହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ଏକ୍ସପାରି ଡେଟ୍ ଗଡ଼ିଯିବା ପରେ ଜଳର ଗୁଣ ପ୍ରଭାବିତ ହୋଇପାରେ, ଆଉ ଏହାକୁ ପିଇବା ହୋଇନଥାଏ ସୁରକ୍ଷିତ। ଯଦି ଏକ୍ସପାରି ଡେଟ୍ ଗଡ଼ିଯାଇଥିବ, ତାହେଲେ ଉପଭୋକ୍ତା ସେହି ବୋତଲରେ ପାଣି ପିଇବା ଉଚିତ ନୁହେଁ। ଏହା ମଧ୍ୟ ସତ୍ୟ ଯେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ପ୍ଲାଷ୍ଟିକ୍ ପାଣିରେ ତରଳିବା ଆରମ୍ଭ କରେ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଭଲ ନୁହେଁ। ସେହି କାରଣ ପାଇଁ ବୋତଲରେ ଲେଖାଯାଇଥାଏ ଏକ୍ସପାରି ଡେଟ୍। ବ୍ୟୁରୋ ରିପୋର୍ଟ, ପ୍ରମୋଇ ନ୍ୟୁଜ୍ 7.com।